ଯେତେବେଳେ ଆପଣ ହେଭି ହେଭି ଡିଜାଇନ୍ କରୁଛନ୍ତି, ବହୁତ ସାରା ଲେୟାର୍ ପଡ଼ିଥିବ, ସେତେବେଳେ ଆପଣଙ୍କୁ ବହୁତ ଅସୁବିଧା ହେବ ଜିନିଷକୁ ଖୋଜିକିରି ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଇ ଟ୍ରିକ୍ସ ଯଦି ଆପଣ ୟୁଜ୍ କରିବେ ତାହେଲେ ଆପଣ ଜଲ୍ଦି କାମ କରିପାରିବେ। ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଫଟୋସପ୍ ଲେୟାର୍ ପ୍ୟାନେଲ୍ର କିଛିଟା ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ଆମେ ଶିଖିବା। ତ ଆସନ୍ତୁ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବ୍ୟାନର୍ ତିଆରି ହେଇଛି। ଏହି ବ୍ୟାନର୍ରେ ଦେଖନ୍ତୁ ଫଟୋସପ୍ରେ ଏହି ପ୍ୟାନେଲ୍ ଯେଉଁ ଖୋଲା ହେଇଛି କାଇଣ୍ଡ ଅପ୍ସନ୍, ଲେୟାର୍ ପ୍ୟାନେଲ୍ର କାଇଣ୍ଡ ଅପ୍ସନ୍, ଦେଖନ୍ତୁ ଏଇଠି ଗୋଟେ ବଟମ୍ ଅଛି, ଏଇଟା ଅନ୍ ଅଛି, ଅଫ୍ ଅଛି, ଅନ୍ କରିବା, ଫେର୍ ଅଫ୍ କରିବା, ଅନ୍ କରିବା, ଅନ୍ କଲେ ଏଇସବୁ ପ୍ରପର୍ଟିଜ୍ ତା'ର ଶୋ କରୁଛି। ଆର ଅର୍ଥ ହେଉଛି ଦେଖନ୍ତୁ, ଏଇଟା ହେଉଛି ପିକ୍ସେଲ୍, ଯେଉଁ ଏଲିମେଣ୍ଟ ଆମେ ପିକ୍ସେଲ୍ରେ ନେଇଥିବା ସେଇଟା ହିଁ ଶୋ କରିବ କେବଳ। ଦେଖନ୍ତୁ ତ ଏତେ ଜିନିଷ ପିକ୍ସେଲ୍ରେ ତିଆରି ହେଇଛି, ତ ଏତେ ଜିନିଷ ଆମର ପିକ୍ସେଲ୍ରେ ଦେଖେଇଲା। ଏଇଟାକୁ ଡିସିଲେକ୍ଟ କରି ଆ ଉପରେ କ୍ଲିକ୍ କରୁଛି, ଏଇଟା ହେଉଛି ଆଡ଼ଜଷ୍ଟମେଣ୍ଟ ଲେୟାର। ଏହାର କାମ ହେଉଛି ଯେକୌଣସି ଆଡ଼ଜଷ୍ଟମେଣ୍ଟ ଲେୟାର ମୁଁ ତଳେ, ଏଇଠି ଦେଖନ୍ତୁ ଏଇଠି ଯେଉଁ ଆଡ଼ଜଷ୍ଟମେଣ୍ଟ ଲେୟାର ଅଛି, ମୁଁ ଯାହା ବି ନେଇଥିବି ଏଇଠି, ବ୍ରାଇଟନେସ୍ ହଉ, ଲେବୁଲ୍ ହଉ, କର୍ଭ ହଉ, ଯାହା ବି ନେଇଥିବି, ତ ସେଇଟା ହିଁ ଏଇଠି ଶୋ କରିବ, ଆପଣଙ୍କୁ ଇଜି ହବ। ତ ଦେଖନ୍ତୁ ଏଇଟା ମୁଁ ଡିସିଲେକ୍ଟ କରୁଛି। ତାପରେ ଦେଖିବା ଟେକ୍ସଟ, ଏଇଠି ମୁଁ ଯେତେଟା ଟେକ୍ସଟ ଲେୟାର ନେଇଛି ଏଇ ଟେକ୍ସଟ ଉପରେ ମୁଁ କ୍ଲିକ୍ କଲା ପରେ ଫିଲ୍ଟର ଫର୍ ଟାଇପ୍ ଲେୟାର ଆରି ଉପରେ କ୍ଲିକ୍ ଯେତେବେଳେ ମୁଁ କରିବି, ଯେତେଟା ମୁଁ ଟେକ୍ସଟ ଲେୟାର ନେଇଛି ସବୁ ଏଇଠି ଶୋ ହବ। ମୁଁ ଏଇଠି ଯେହେତୁ ଓଡ଼ିଆରେ ନେଇଛି ତ ଏଇଠି ସେଥିପାଇଁ ଅଲଗା କିଛି ଦେଖାଉଛି, କିନ୍ତୁ ଏଇଟା ହେଉଛି ଓଡ଼ିଆ ଟେକ୍ସଟ ପାଇଁ। ଆଉ ଏଇଠି ଯେଉଁ ନେଇଛି ବୋଇତ ବନ୍ଦାଣ ଯେଉଁ ଲେଖା ହେଇଛି, ଏଇଟା ହେଉଛି PNG, ସେଥିପାଇଁ ଏଇଟା ଦେଖାଉନି। ତାପରେ ଏଇଟାକୁ ମୁଁ ଡିସିଲେକ୍ଟ କରୁଛି। ଦେଖନ୍ତୁ ଏଇଟା ହେଉଛି ସେପ୍, ମୁଁ ଏଇ ଡିଜାଇନ୍ରେ କେତେଟା ସେପ୍ ୟୁଜ୍ କରୁଛି ତାହା ଜାଣିବା ପାଇଁ ଏଇ ସେପ୍ ଉପରେ ଆପଣ କ୍ଲିକ୍ କରିଦେଲେ ଏତିକିଟା ସେପ୍ ଏଥିରେ ୟୁଜ୍ ହେଇଛି ଦେଖେଇ ଦେଉଛି। ତାପରେ ଦେଖିବା ବର୍ତ୍ତମାନ ଆମେ ୟାକୁ ଡିସିଲେକ୍ଟ କରିବା। ତାପରେ ଆମେ ଦେଖିବା କେତେଟା ସ୍ମାର୍ଟ ଅବଜେକ୍ଟ, ଏଇ ଡିଜାଇନ୍ରେ ମୁଁ ଯେତେଟା ସ୍ମାର୍ଟ ଅବଜେକ୍ଟ ୟୁଜ୍ କରିଥିବି ତ ଏଇଠି ଆରି ଉପରେ କ୍ଲିକ୍ କଲା ପରେ ସ୍ମାର୍ଟ ଅବଜେକ୍ଟ ହିଁ ଦେଖେଇବ। ଦେଖନ୍ତୁ ଗୋଟେ ମୁଁ ଏଇ କେବଳ ଏଇ ଫଟୋ ଉପରେ ନେଇଛି ସ୍ମାର୍ଟ ଅବଜେକ୍ଟ, ତ ଏଇ ଫଟୋଟା ହିଁ କେବଳ ଦେଖେଇଲା, ଆଉ ସବୁ ଉପରେ ନେଇନି ସେଥିପାଇଁ ଦେଖେଇଲା ନାହିଁ। ତାପରେ ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଏଇଟାକୁ ସିଲେକ୍ଟ ରହିକିରି ଯଦି ମୁଁ ସେପ୍ ଉପରେ କ୍ଲିକ୍ କରୁଛି ତ ଆ ସହିତ କେତେଟା ସେପ୍ ୟୁଜ୍ ହେଇଛି ସବୁ ଦେଖେଇବ। ସେଥିପାଇଁ ଯେତେବେଳେ ଆପଣ ହେଭି ହେଭି ଡିଜାଇନ୍ କରୁଛନ୍ତି, ବହୁତ ସାରା ଲେୟାର୍ ପଡ଼ିଥିବ, ସେତେବେଳେ ଆପଣଙ୍କୁ ବହୁତ ଅସୁବିଧା ହେବ ଜିନିଷକୁ ଖୋଜିକିରି ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଇ ଟ୍ରିକ୍ସ ଯଦି ଆପଣ ୟୁଜ୍ କରିବେ ତାହେଲେ ଆପଣ ଜଲ୍ଦି କାମ କରିପାରିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ଡିସିଲେକ୍ଟ କରିଦେଉଛି। ଦେଖନ୍ତୁ କାଇଣ୍ଡ ଅଫ୍ ଯେଉଁ ଲେଖା ହେଇଛି ତା'ର ଗୋଟେ ଡ୍ରପ୍ଡାଉନ୍ ଅଛି, ଡ୍ରପ୍ଡାଉନ୍ କଲା ପରେ ଏଇଠି ତା'ର ନେମ୍ ଅଛି, ଇଫେକ୍ଟ ଅଛି, ମୋଡ଼ ଅଛି, ଆଟ୍ରିବ୍ୟୁଟ୍ ଅଛି, କଲର୍ ଅଛି, ସ୍ମାର୍ଟ ଅବଜେକ୍ଟ ଅଛି, ସିଲେକ୍ଟେଡ଼ ଅଛି, ଆର୍ଟ ମୋଡ଼ ଅଛି। ତ ବର୍ତ୍ତମାନ ମୁଁ ନେମ୍ ଉପରେ କ୍ଲିକ୍ କରିବି। ଯଦି ଏଇ ଡିଜାଇନ୍ରେ ଆପଣ ସବୁ ଡିଜାଇନ୍ ଯେତେବେଳେ ଆପଣ ଡିଜାଇନ୍ କରୁଛନ୍ତି ସବୁ ରିନେମ୍ କରିକି ଡିଜାଇନ୍ କରନ୍ତୁ, ଆପଣଙ୍କୁ ଇଜି ହେବ ଚେଞ୍ଜ କରିବା ପାଇଁ ଡିଜାଇନ୍, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି ନେମ୍ ଚୁଜ୍ କଲି, ମୁଁ ବର୍ତ୍ତମାନ ଏଇ ଏଇ ଫଟୋରେ ଏଇ ଫଟୋର ନାଁ ମୁଁ ଗୋଟେ ଦେଇଛି ଉମେଶ, ଏଇଠି ଆଇ କରିଦେଉଛି। ସାଙ୍ଗେ ସାଙ୍ଗେ ସେ ଫଟୋ ପଳେଇ ଆସିଲା, କ'ଣ ପାଇଁ ନା ଯେହେତୁ ଏଇଠି ନେମ୍ ସିଲେକ୍ଟ ଅଛି, ମୁଁ ଏଇଠି ଟାଇପ୍ କଲି ସେ ନେମ୍ଟା, ଫଟାଙ୍କି ଏଇଠି ଶୋ କଲା। ତେଣୁ ଆପଣ ଏଇ ଭାବରେ ଆହାର କାଇଣ୍ଡର ୟୁଜ୍ କରିପାରିବେ। ଏଇଠି ମୁଁ କାଇଣ୍ଡ ସିଲେକ୍ଟ କରୁଛି ତ ଟୋଟାଲ ବାଇ ଡିଫଲ୍ଟ ସବୁ ଯାକ ପଳେଇ ଆସିଲା। ତ ଏଇଠି ମୁଁ ଏଇଟାକୁ ଅଫ୍ କରିଦେଉଛି, ଅଫ୍ କରିଦେଲେ ଏଇଟା ସବୁ ହାଇଟ୍ ରହିବ, କିଛି ଶୋ କରିବ ନାହିଁ। ତାପରେ ବର୍ତ୍ତମାନ ଆମେ ଜାଣିବା, ଯେତେବେଳେ ମୁଁ କଣ୍ଟ୍ରୋଲ ପ୍ରେସ୍ କରିକି ଇମେଜ୍ ଉପରେ ଯେକୌଣସି ଏଲିମେଣ୍ଟ ଉପରେ ମୁଁ କ୍ଲିକ୍ କରୁଛି, ସେ ଏଲିମେଣ୍ଟଟାକୁ ସିଲେକ୍ଟ ହେଇଯାଉଛି ସେ। ଦେଖନ୍ତୁ ପୁଣି ଏଇଟାକୁ ଡିସିଲେକ୍ଟ, କଣ୍ଟ୍ରୋଲ ଡିଫଲ୍ଟ ଡିସିଲେକ୍ଟ କରିଦେଲି। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣ ନର୍ମାଲି ଜାଣିଛନ୍ତି ଏଇ ଆଇ ବଟନ୍ ଉପରେ ଅଫ୍ କଲେ ଡିଜାଇନ୍ଟି ହାଇଡ଼୍ ହେଇଯାଉଛି, ଅନ୍ କଲେ ପଳେଇ ଆସୁଛି। ମୁଁ ଚାହୁଁଛି ଏଇ ଡିଜାଇନ୍ଟା ରହିବ ଆଉ ସବୁ ହାଇଡ଼୍ ହେବ ଗୋଟେ କ୍ଲିକ୍ରେ, କେମିତି ଏଇ ଡିଜାଇନ୍ଟା ହିଁ ରହିବ, ଏଇ ଫଟୋଟି ରହିବ ଆଉ ସବୁ ଫଟୋ ହାଇଡ଼୍ ହେବ ଗୋଟେ କ୍ଲିକ୍ରେ, କେମିତି? ଏଇଠି ଯଦି ଆପଣ ଅଲ୍ଟ ପ୍ରେସ୍ କରିକି ଆଇ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, କେବଳ ଏହି ଫଟୋଟି ରହିବ ଆଉ ସବୁ ବଟନ୍ ହାଇଡ଼୍ ହେଇଗଲା, ଆଉ ସବୁ ଏଲିମେଣ୍ଟ ଯାହା ବି ୟୁଜ୍ ହେଇଛି ବ୍ୟାନର୍ରେ ସବୁ ଯାକ ହାଇଡ଼୍ ହେଇଗଲା, କେବଳ ଏହି ଫଟୋ ରହିଲା। ତାହେଲେ ଆପଣ ଏ ଫଟୋ ଉପରେ ଯାହା ବି ଆପଣ ଇଫେକ୍ଟ କଥା ପକେଇବା ରହିବେ ସବୁ କିଛି କରିପାରିବେ। ତ ବର୍ତ୍ତମାନ ମୁଁ ପୁଣି ତାକୁ ପାଇବା ପାଇଁ ହେଲେ ପୁଣି ଅଲ୍ ପ୍ରେସ୍ କରି ଆଇ ବଟନ୍ ଉପରେ କ୍ଲିକ୍ କଲା ପରେ ସବୁ ପଳେଇ ଆସିବ। ତେଣୁ ମୁଁ ଏଇଠି ଦେଖନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଏଇ ଯେଉଁ 3-ଡଟ୍ ଲାଇନ୍ ଆପଣ କ୍ଲିକ୍ କଲା ପରେ ପ୍ୟାନେଲ୍ ଅପ୍ସନ୍ ଯିବେ, ପ୍ୟାନେଲ୍ ଅପ୍ସନ୍ରେ ମୋର ଏଇଠି ଅଛି ସବୁ ବଡ଼ ସାଇଜ୍ ଅଛି, ମୁଁ ଏଇଟାକୁ ସ୍ମଲ୍ କରିଦେଉଛି। ଦେଖନ୍ତୁ ଏଇଟା ସ୍ମଲ୍ କରିଦେଲି, ଏଇଟା ସ୍ମଲ୍ କରିଦେଉଛି,
ଦେଖନ୍ତୁ ଲେୟର ଗୁଡ଼ା ବହୁତ ଛୋଟ ଛୋଟ ଦେଖାଯାଉଛି, ଆକ୍ଚୁଆଲି ଜଣାପଡ଼ୁନି ଏଥିରେ କେଉଁଟା କେଉଁଟା କ'ଣ ୟୁଜ୍ ହେଇଛି। ଆପଣ ଯଦି ରିନେମ୍ କରିଥିବେ ତ ସେଇ ଅବଜେକ୍ଟଟା ଦେଖେଇ ପାରିବେ, ଯଦି ରିନେମ୍ ହେଇନି ତ ବହୁତ ସାରା ପୁରା ଛୋଟ ଛୋଟ ଅଛି ଆପଣ ଦେଖିପାରୁନି। ଲେୟାର ପ୍ୟାନେଲରେ ସବୁ ଯାକ ଏଲିମେଣ୍ଟ ସବୁ ବିଗ୍ ସାଇଜ୍ ଥିଲା, ତାକୁ ପୁଣି କେମିତି କରିବେ ଦେଖନ୍ତୁ। ଏଇ ଥ୍ରୀ ଡଟ୍ ଲାଇନ୍ରେ କ୍ଲିକ୍ କରିକିରି ପ୍ୟାନେଲ ଅପ୍ସନ୍ ଯିବେ, ପ୍ୟାନେଲ ଅପ୍ସନ୍ ଯାଇକିରି ଲାର୍ଜରେ କ୍ଲିକ୍ କରିକିରି ଲେୟାର ବାଉନ୍ସ, ଲେୟାର ବାଉନ୍ସ ଉପରେ ଚେକ୍ କରିକି ଏଇଠି ଓକେ କରିବେ। ଗଲା ପରେ ଅଟୋମେଟିକାଲି ସେ ବିଗ୍ ସାଇଜ୍ ପଳେଇ ଆସିବ ଆଉ ଡିଟେଲ୍ସ ମଧ୍ୟ ଶୋ କରିବ। ବର୍ତ୍ତମାନ ପ୍ରେସ୍ ଦେଖନ୍ତୁ, ମୁଁ ଯଦି ଏଇ ବୋର୍ଡ ଯେଉଁଟା ୟୁଜ୍ ହେଇଛି ଏଥିରେ ମୁଁ ଯଦି ତାପରେ ଅଲ୍ ପ୍ରେସ୍ କରିକି ଏଇ ଥଣ୍ଡେଲ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ସେଇଟା ପୁରା ପରଫେକ୍ଟଲି ଜୁମ୍ ହେଇଯିବ। ଆପଣଙ୍କୁ ଜୁମ୍ କରିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଗୋଟେ ଗୋଟେ କ୍ଲିକ୍ରେ ଆପଣ ପୁରା ଜୁମ୍ କରିବେ, ବାରମ୍ବାର ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ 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 ମାରିବାକୁ ପଡ଼ିବ ନାହିଁ, ପୁଣି ଆକୁ ଆପଣ କଣ୍ଟ୍ରୋଲ ଜିରୋ ମାରିଦେବେ, ନର୍ମାଲ ସାଇଜ୍ ଯେମିତି ଥିଲା ସେମିତି ପଳେଇ ଆସିବ। ତାପରେ ଏଇଠି ଦେଖିବା ଟେକ୍ସଚର, ଏଇ ପିଜି ଟେକ୍ସଚର ଉପରେ ଦେଖିଦେବା, ଦେଖନ୍ତୁ ଦେଖନ୍ତୁ ଏଇଠି ଏଇଠି ମୁଁ ଅଲ୍ଟ ହୋଲ୍ଡ କଲି, ଏଇ ଥମ୍ବନେଲ ଉପରେ କ୍ଲିକ୍ କଲି, ଦେଖନ୍ତୁ ସେଇ ପିଜିଟା ଏକାଥରେ ପରଫେକ୍ଟଲି ଜୁମ୍ ହେଇକିରି ପଳେଇ ଆସିଲା। ଏଥିରେ ଆପଣଙ୍କୁ କାମ କରିବା ପାଇଁ ବହୁତ ସୁବିଧା ହେବ, ଏହିସବୁ ଟ୍ରିକ୍ସ ଆପଣ ଶିଖିଲା ପରେ। ତେଣୁ ଏହିସବୁ ଟ୍ରିକ୍ସ ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ନ କଲେ କିଛି କରିପାରିବେନି। ଦେଖନ୍ତୁ ଆପଣ ଏଇଠି କଣ୍ଟ୍ରୋଲ ପୁଣି ଜିରୋ ପ୍ରେସ୍ କରିବେ, ନର୍ମାଲ ସାଇଜ୍କି ପଳେଇ ଆସିବ। ତା ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ କଥା ଆପଣ ଦେଖାଉଛି, ସବୁବେଳେ ଆପଣଙ୍କର ମନରେ ଡାଉଟ୍ ଥାଏ ଯେ ଫିଲ୍ ଆଉ ଓପାସିଟି ଭିତରେ ଡିଫରେଣ୍ଟ କ'ଣ ଅଛି। ଏଇଠି ଆପଣ ଦେଖିଦେଉଛି, ଦେଖନ୍ତୁ ମୁଁ ଗୋଟେ ଇମେଜ୍ ନେଇଛି, ଏଇଠି ଆର ଷ୍ଟ୍ରୋକ୍ ଅଛି, ଫିଲ୍ ବି ଅଛି, ଓପାସିଟି ଆର 100% ଅଛି, ଫିଲ୍ ବି 100% ଅଛି। ଯେତେବେଳେ ମୁଁ ଏଇଠି ଓପାସିଟି ମୁଁ କମାଉଛି, ଯେତେବେଳେ ମୁଁ ଏଇଠି ଓପାସିଟି କମାଉଛି ଡିଜାଇନ୍ର, ଦେଖନ୍ତୁ ଟୋଟାଲ ଏଣ୍ଟାୟାର ଡିଜାଇନ୍ର ଓପାସିଟି କମିଯାଉଛି, ହାଇଡ଼ ହେଇକି ଚାଲିଛି। ଦେଖନ୍ତୁ ପୁଣି ଓପାସିଟି ବଢ଼େଇ ଦେଲା ପରେ ପୁଣି ନର୍ମାଲ ବାଇ ଡିଫଲ୍ଟ ପଳେଇ ଆସିଲା। ତାପରେ ଆମେ ଦେଖିବା ଫିଲ୍, ଫିଲ୍ର କାମ କ'ଣ, ଦେଖନ୍ତୁ ଫିଲ୍ ଯେତେବେଳେ ମୁଁ ଅଫ୍ କରୁଛି ଏଠି କେବଳ ତା ଭିତରେ ଯେଉଁ ଫିଲ୍ଟା ଅଛି ସେଇଟା ହିଁ ଅଫ୍ ହେବ, ଦେଖନ୍ତୁ ଷ୍ଟ୍ରୋକ୍ ଅଫ୍ ହେବନି। ତେଣୁ ଷ୍ଟ୍ରୋକ୍ ଆଉ ଫିଲ୍ରେ ଡିଫରେଣ୍ଟ ଥାଏ, ଏଇଠି ଯେଉଁ ଓପାସିଟି ଅଛି ଆଉ ଫିଲ୍ ଅଛି, ଫିଲ୍ କେବଳ ଫିଲ୍ଟାକୁ ହିଁ ହାଇଡ୍ କରିବ ନାହିଁ କି ଷ୍ଟ୍ରୋକ୍କୁ, ବୁଝିପାରିଲେ ତ। ଦେଖନ୍ତୁ କରିଦେଉଛି ଫିଲ୍ଟାକୁ ମୁଁ ଅଫ୍ କରିଦେଉଛି, କେବଳ ଷ୍ଟ୍ରୋକ୍ଟା ହିଁ ରହିଲା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲା ପରେ ଆପଣ ଏହାକୁ ଡିଜାଇନ୍ରେ ଆପ୍ଲାଏ କରିବେ, ଠିକ୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ ଟ୍ରିକ୍ସ ଆପଣଙ୍କୁ ବତାଉଛି, ଏଥିରେ ମୁଁ ଯେଉଁ ପିଏନ୍ଜି ଟେକ୍ସଟ ୟୁଜ୍ ହେଇଛି ଏ ଡିଜାଇନ୍ରେ, ଯେକୌଣସି ବି ଡିଜାଇନ୍ ହେଉ, ଏ ଡିଜାଇନ୍ ହେଉ ଅଲଗା ଡିଜାଇନ୍ ହେଉ ଯାହା ବି ହେଉ, ଧର ଆପଣ ଚାହୁଁଛନ୍ତି ଏ ଡିଜାଇନ୍ ଏ ପିଏନ୍ଜିଟା କେବଳ ଏକ୍ସପୋର୍ଟ କରିବେ, ତ ଟୋଟାଲ ଡିଜାଇନ୍ରୁ କିଛି ଅଫ୍ ନ କରିକି କି ଅଲଗା ଲେୟାର୍କୁ ନେଇକରି ପିଏନ୍ଜିକି ସେପଟକୁ ଡ୍ରାଗ୍ ଆଣି ଡ୍ରପ୍ କରିକି ସେମିତି ନ କରିକି ଡାଇରେକ୍ଟ ଆପଣ କ'ଣ କରିବେ, ଧର ଏଇ ବୋଇତଟା ଦେଖନ୍ତୁ ଆପଣ ଚାହୁଁଛନ୍ତି ଏହାକୁ ପିଏନ୍ଜିରେ ଏକ୍ସପୋର୍ଟ କରିବା ପାଇଁ, ତ ଏଇଠି ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିକି କ୍ୱିକ୍ ଏକ୍ସପୋର୍ଟ ଆଜ୍ ପିଏନ୍ଜି କରିକି ଏଇଠି ଲୋକେସନ୍ ଆପଣ ଚୁଜ୍ କରିଦେବେ, ଡାଇରେକ୍ଟ ଏଇଠି ସେଭ୍ କରିଦେବେ, ଦେଖନ୍ତୁ ଦେଖନ୍ତୁ ଏଇଠି ପଳେଇ ଆସିଲା ପିଏନ୍ଜି। ଏଇଭଳି ଭାବରେ ଆପଣ ଆରାମସେ ଯେକୌଣସି ଡିଜାଇନ୍ର ସବୁ ଡିଜାଇନ୍ରୁ ଆପଣ ପିଏନ୍ଜିକୁ ଏକ୍ସପୋର୍ଟ କରିପାରିବେ, କୌଣସି ଡିଜାଇନ୍ରୁ ଆପଣ ଚାହିଁଲେ ବି ଯେକୌଣସି ପିଏନ୍ଜିକୁ ଯେକୌଣସି ଏଲିମେଣ୍ଟକୁ ଆପଣ ପିଏନ୍ଜି ଆକାରରେ ଏକ୍ସପୋର୍ଟ କରିପାରିବେ। ଫ୍ରେଣ୍ଡସ୍ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ, ଆଉ ଆମ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଆମେ ଏମିତିକା ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ଡେଲି ଡେଲି ଅପଡେଟ୍ କରିବୁ। ଥ୍ୟାଙ୍କ ୟୁ ଗାଇଜ୍, ଥ୍ୟାଙ୍କ୍ସ ଫର୍ ୱାଚିଂ।